ହାଏ ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନ୍ୟୁ ବ୍ଲଗ୍ରେ। ତ ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଲେ, ଯେମିତି ମୁଁ କହୁଥିଲି ମୋର ଗାଁକୁ ଯିବାର ଅଛି। ତ ମୁଁ କାଲି 9ଟା 9:30 ପାଖାପାଖି ହେବ ମୁଁ ଗାଁରେ ଆସିକି ପହଞ୍ଚିଲି। ଆଉ ଆଜି ତା ନେକ୍ସଟ ଦିନ। ତ ଆଜି ଗାଁରେ ଟିକେ ବୁଲାବୁଲି କଲି। ଆଉ କରେଣ୍ଟ ବି ଗାଁରେ ନଥିଲା, ତ ସେଥିଲାଗି ଫୋନ୍ରେ ଚାର୍ଜ ନଥିଲା। ନହେଲେ ମୁଁ ଭିଡ଼ିଓଟା ସକାଳେ ବନେଇକି ନାଇଟ୍କୁ ଅପଲୋଡ଼ କରିଥାନ୍ତି। ତ ଯେମିତି କହୁଥିଲି, ଗାଁରେ ପୂଜା ଅଛି, ତ ବହୁତ ଭଲସେ ପୂଜା ହୁଏ। ଆଉ ଆମର ଏଠି ଗୋଟେ ଠାକୁରାଣୀ ମନ୍ଦିର ଅଛି, ଯେଉଁଟା ଆମର ଗ୍ରାମ ଦେବତୀ। ତ ତାଙ୍କର ଯଜ୍ଞ ବି ପ୍ରତିବର୍ଷ ଏଇ ସରସ୍ୱତୀ ପୂଜା ଦିନ ହିଁ ହୁଏ। ତ ଆମର ସରସ୍ୱତୀ ପୂଜାଟା ଭଲସେ ହୁଏ। ମାନେ ମୁଁ ଦେଖାଉଛି ଆମ ଗ୍ରାମ ଦେବତୀଙ୍କ ମନ୍ଦିର ଆଉ କ'ଣ କେତେ ମାନେ ଯେଉଁ ଯଜ୍ଞ ପାଇଁ ଯାହା ଯେମିତି ସଜା ହେବା କଥା, ଟେଣ୍ଟ ବଗେରା କାମ ସବୁ ଅଧା ମାନେ ହେଇସାରିଛି। ତ 2 ତାରିଖରେ ଯେହେତୁ ବସନ୍ତ ପଞ୍ଚମୀ, ତ ସେଇଦିନ ଯଜ୍ଞ ବି ହେବ ଆଉ ଆମର ସରସ୍ୱତୀ ମାଆଙ୍କର ପୂଜା ବି ହେବ। ତ ସେଥିପାଇଁ ଆଗରୁ ଏବେ ପ୍ରସ୍ତୁତି ଚାଲିଛି। ତ ସେଇଟା ମୁଁ ଭାବିଲି ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଦେଖିବା କ'ଣ କେତେ କାମ ସବୁ ହେଇଛି। ଆଉ ବି ବହୁତ କାମ ବାକି ଅଛି। ଆଉ 2-4 ଦିନ ଭିତରେ ସବୁ ମାନେ କଭର୍ ହେଇଯିବ। ତ ଏଇଟା ହେଉଛି ଆମ ଗ୍ରାମ ଦେବତୀ ମା ମଙ୍ଗଳାଙ୍କ ମନ୍ଦିର। ତ ଦେଖିପାରୁଥିବେ, ଟେଣ୍ଟ କାମ ଅଧା ହେଇଛି। ଆଉ ଏପଟେ ଯଜ୍ଞ ପାଇଁ ଟ୍ରେଡ଼ିସନାଲ୍ ଟାଇପ୍ର ତାର ଯେଉଁ ଘରଟା ବନା ହୁଏ, ତ ତାର କାମ ଚାଲିଛି। ଅଧା ହେଇଯାଇଛି କାମ, ତ ଆହୁରି ବି ବାକି ଅଛି। ଆଉ ଆମ ଗାଁ ଲୋକ ମିଶି ସବୁ କାମ କରୁଛନ୍ତି। ତ ଏଇଟା ହେଲା ଆମ ମା ମଙ୍ଗଳାଙ୍କ ମନ୍ଦିର। ଆଉ ଏପଟେ ହେଉଛି ଆମ କ୍ଲବ୍ ଘର। ଆଉ ଏଠି ମା ସରସ୍ୱତୀଙ୍କ ମାନେ ଯେଉଁ ମୂର୍ତ୍ତିର ଅଧା କାମ ବି ହେଇସାରିଛି। ଆଉ ବାକି ଖାଲି କଲର୍ ଦେବା ପାଇଁ ବାକି ଅଛି। ଗାଁରେ ବହୁତ କିଛି ମଜାମସ୍ତି ହୁଏ। ତ ଯେଉଁ ଯେତିକି ଦିନ ବାହାରୁ ଆମେ 15 ଦିନ କି 20 ଦିନ ଛୁଟି ନେଇ ବୁଲିବାକୁ ଆସୁ, ସେତିକି ଯାହା ବହୁତ କିଛି ମଜାମସ୍ତି କରିକି ଯାଉ, ବହୁତ ଖୁସି ଲାଗେ। ଆଉ ଗାଁ ମଜା ଅଲଗା, ତ ଆପଣମାନେ ସମସ୍ତେ ଜାଣିଥିବେ। ଆଉ ସବୁଦିନ ତ ଗାଁରେ ରହିବା ପସିବଲ୍ ନୁହେଁ, ଜବ୍କୁ ସେପଟରେ ବି ଦେଖିବାକୁ ପଡ଼ିବ। ତ ଆପଣମାନେ ଭିଡ଼ିଓକୁ ପୁରା ଦେଖନ୍ତୁ ଆଉ ଆଗକୁ ବି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆହୁରି ବି ଭସାଣି ବି ବାକି ଅଛି। ଭସାଣି ପୁରା ଜୋରଦାର ହୁଏ, ତ ଭସାଣି ଭିଡ଼ିଓ ବି ଆସିବ ଆଗକୁ। ଆହୁରି ପୂଜା ବି ହେବ, ଆହୁରି ବହୁତ କିଛି ଅଛି। ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବହୁତ କିଛି ଭିଡ଼ିଓ ଆପଣମାନଙ୍କୁ ଦେଖିବାକୁ ମିଳିବ। ଆଉ ଆମ ଗାଁରେ କ'ଣ କେମିତି ପୂଜା ହେଉଛି, କ'ଣ କେମିତି ସବୁ ଆମେ ଏନ୍ଜୟ କରୁଛୁ, ତାର ବି ଭିଡ଼ିଓ ଆପଣମାନଙ୍କୁ ମୁଁ ନିଶ୍ଚିନ୍ତ ଦେଖେଇବି। ହଁ, ତ ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ବାକି ଦେଖା ହେବ ନେକ୍ସଟ ଭିଡ଼ିଓରେ। ପୁଣି 2-4 ଦିନ ଭିତରେ ଆଉ ଗୋଟେ ବ୍ଲଗ୍ ଆସିବ। ଏଇଠୁ ରହୁଛି। Thank you. ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ ମାଧ୍ୟମରେ ବି ଜଣେଇବେ।